ଆଜି ଆମ ପ୍ରତିନିଧି ଦଳ ଆମର ଯତୀନ ଭାଇ, ଆମର ମୋନାଲିସା ଭଉଣୀ, ଆମ ଜୟନ୍ତ ଜେନା, ଆମେ ଚାରିଜଣ ଯେଉଁ ଆଜି ଭେଟିଲୁ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ୱିଥ୍ ଫଟୋ, ଗାଡ଼ିର ନମ୍ବର ଏବଂ ପର୍ଯ୍ୟାପ୍ତ ଟଙ୍କାର ବେଗ, ଏକୁ ଯେଉଁ ଆଜି ପଇସା ବଳରେ ଜିତିବାର ଯେଉଁ ଦୃଢ଼ତା ଦେଖାଉଛନ୍ତି ବିଜୁ ଜନତା ଦଳ, ଆଜି ସକାଳେ ସେମାନେ ଆଜି ତା ଲୋକଙ୍କ ଆଗରେ 4.5 କୋଟି ଲୋକଙ୍କ ଆଗରେ ତା'ର ପର୍ଦ୍ଦାଫାସ ହେଇଛି ଏବଂ ଲୋକ ଜାଣୁଛନ୍ତି ଯେ କେବଳ ଅର୍ଥ ବଳରେ, ଅର୍ଥ ଖର୍ଚ୍ଚ କରି ଜିତିବା ଏକମାତ୍ର ମାଧ୍ୟମ ତାଙ୍କର। ଗାଡ଼ି ଆକ୍ସିଡେଣ୍ଟ ପରେ ସରକାରୀ କର୍ମଚାରୀ, ବିଶେଷ କରି ପୋଲିସ ଅଧିକାରୀମାନେ ଯେଭଳି ଭାବରେ ଥିବା ଲୋକରେ ଏସ୍କର୍ଟ କରି ସେ ଟଙ୍କାକୁ ସେଠୁ ନେଲେ, ଟ୍ରାନ୍ସଫର୍ କଲେ, ଆଉ ଗୋଟେ ଗାଡ଼ି ଆଣିଲେ, ଲୋଡ଼୍ କଲେ, ନେଲେ ଏବଂ ସରକାରୀ କର୍ମଚାରୀ ପୋଲିସର ତତ୍ତ୍ୱାବଧାନ ଯେଭଳି କାର୍ଯ୍ୟକ୍ରମ ହେଲା, ଇଏ ଗଣତନ୍ତ୍ର ପ୍ରତି ଏକ ଉପହାସ ଆମେ କହିଲେ ଚଳିବ। ଆମେ ଆଜି କହିଛୁ ଇଏ ପୁରା ପ୍ରପର୍ଲି ଥରୋଲି ଇନଭେଷ୍ଟିଗେସନ୍ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହିତ କରିବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ପିପିଲି ନିର୍ବାଚନରେ ଯେଉଁ ଦଳ ନିଜ ଦୃଢ଼ତା ଦେଖାଉଛୁ ଯେ ଆମେ ନିର୍ବାଚନରେ କାମ କରିକି ଜିତୁଛୁ, ତାହେଲେ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରୟାସ କରୁଛି ତାକୁ ସାଧାରଣ ଲୋକ ଜାଣନ୍ତୁ। ଆମେ ଏ ସାମ୍ବାଦିକମାନଙ୍କ ଜରିଆରେ, ସମ୍ବାଦଦାତାଙ୍କ ଜରିଆରେ ଏ କଥା ଜଣାଇବା ପାଇଁ ଚାହୁଁଛୁ ଯେ ଏ ବିଷୟରେ ଓଡ଼ିଶାର 4.5 କୋଟି ଲୋକ ଅବଗତ ରୁହନ୍ତୁ, ଉପନିର୍ବାଚନରେ କେତେ ସେମାନେ ଯେଉଁ କଥା କହୁଛନ୍ତି ତାକୁ କାର୍ଯ୍ୟରେ କରୁନାହାନ୍ତି, ଏ କଥା ଜାଣନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହିତ ନହେଲେ ବିଜେପି ନିଶ୍ଚିତ ଭାବରେ ଏ କଥାକୁ ଉପର ସ୍ତରକୁ ନେବାକୁ ବାଧ୍ୟ ହେବ। ଟଙ୍କା ଗଣା ହେଇନି, ଟଙ୍କା ଆମେ ଗଣିନାହୁଁ, ଟଙ୍କା ବସ୍ତା ବସ୍ତା ଟଙ୍କା ଲୋଡ଼୍ ହେଇଛି ସେ ଗାଡ଼ିରେ, ଆମର ଶହ ଶହ କାର୍ଯ୍ୟକର୍ତ୍ତା ଦେଖିଛନ୍ତି ଏବଂ ଗାଡ଼ି ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଛି, ଅନ୍ୟ ଗାଡ଼ିରେ ଲୋଡ଼୍ ହେଇଛି। ଏ ଫଟୋ ଆପଣ ଦେଖିପାରିବେ, ବ୍ୟାଗ୍ରେ କଳା ବ୍ୟାଗ୍, ତାଙ୍କ ଫଟୋ ଏବଂ ଏ ଗାଡ଼ିର ନମ୍ବର ଅଛି, ଆପଣ ଇନଭେଷ୍ଟିଗେସନ୍ କରିବେ। ଆମେ ବି ମଧ୍ୟ ଇନଭେଷ୍ଟିଗେସନ୍ ପାଇଁ ପଠାଇଛୁ, RTO ଅଫିସରୁ ସେମାନେ ଇନଭେଷ୍ଟିଗେସନ୍ କରିବେ। ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି ପ୍ରପର୍ଲି ଗାଡ଼ି ନମ୍ବର ସହିତ ସବୁ ଏଭିଡେନ୍ସ ଅଛି, ଏଥିରେ କିଛି ଲୁଚା ଛପା କଥା ନାହିଁ। BJD ପତାକା ସବୁ ସେ ଗାଡ଼ିରୁ ଓହ୍ଲା ହେଇଛି, ଗାଡ଼ିରେ ଅଛି ଏ କର୍ମୀ, ଦେଖନ୍ତୁ ତାଙ୍କ ପାର୍ଟି ଅଫିସ ଆଗରେ ଆକ୍ସିଡେଣ୍ଟ ହେଇଛି, ବିଜୁ ଜନତା ଦଳ ଅଫିସ ଆଗରେ ଆକ୍ସିଡେଣ୍ଟ ହେଇଛି ଗାଡ଼ି ଏବଂ ପତାକା ସେ ଗାଡ଼ିରେ ଅଛି, ଟଙ୍କା ସେ ଗାଡ଼ିରେ ଅଛି, ସବୁ ଫଟୋ ସହିତ ୱିଥ୍ ଅଲ୍ ଏଭିଡେନ୍ସ। ଏଇଟା ହେଉଛି ପିପିଲିର ସେ ଜାଗା ନାଁଟା କହିବୁ, ବାଜପେୟୀ ହାଟ ସାହି, ବାଜପେୟୀ ଛକ ତାକୁ କହୁଛନ୍ତି ପିପିଲି, ଏବଂ ସେଇଟା ତାଙ୍କର BJDର କାର୍ଯ୍ୟାଳୟ, BJD କାର୍ଯ୍ୟାଳୟ ଆଗରେ ଏଭଳି ଏଇଠି ଏଇ ଗାଡ଼ିକୁ ଟ୍ରାନ୍ସଫର୍ ହେଇଛି ଟଙ୍କା, ଏଇ ଗାଡ଼ି ନମ୍ବର ବି ଅଛି, ତାପରେ ସେମାନେ ଟ୍ରାନ୍ସଫର କରିଛନ୍ତି, ଏ ଗାଡ଼ିକି ଟ୍ରାନ୍ସଫର କରିଛନ୍ତି। ଏଇ ଦେଖନ୍ତୁ ପତାକା ଫତକା ଏଭ୍ରିଥିଙ୍ଗ ଅଛି ଗାଡ଼ିରେ, କି ଜାଣିବାର ଅସୁବିଧା ନାହିଁ, ଶଙ୍ଖ ଚିହ୍ନ ପତାକା ଅଛି ଏବଂ ଆଜି ନବୀନ ବାବୁଙ୍କର ଚେହେରାକୁ ସମସ୍ତେ ଜାଣିବା ଦରକାର, ଓଡ଼ିଶା ଜନସାଧାରଣ, ଓଡ଼ିଶାର ଲୋକ ବିଜୁ ଜନତା ଦଳ ରୂପରେ ଏବଂ ନବୀନ ବାବୁଙ୍କ ଚେହେରା, ଏଇ ଯେଉଁ ଗାଡ଼ି ଦୁର୍ଘଟଣା ଟ୍ରାନ୍ସଫର ପୋଲିସର ତାଙ୍କ ଡିପାର୍ଟମେଣ୍ଟର ପୋଲିସ ଇଏ ବ୍ୟବସ୍ଥା ଟ୍ରାନ୍ସଫର କରିଛନ୍ତି, ନେଇଛନ୍ତି ଦୃଢ଼ତାର ସହ। ଏଇଟା ଏ ଟଙ୍କା ଯଦି ଲିଗାଲ ଟଙ୍କା ହେଲା, ପୋଲିସ ଏସ୍କର୍ଟ କରି ନେବାର କାରଣ କ'ଣ ଥିଲା? ଚୋର ରକମ, ପୋଲିସ ଚୋର ରକମ ପଇସା ନେବାର କାରଣ କ'ଣ? ସବୁ ଅଫିସର ଅଧିକାରୀ ପହଞ୍ଚିବାର କାରଣ କ'ଣ? ସେଠି ସେ ଟଙ୍କା ଧରା ହେବ, ଏ ଟଙ୍କା କେତେ ଟଙ୍କା ଜଣାପଡ଼ିବ ଏବଂ ସେଠି ପୋଲିସ ଇଣ୍ଟରଭ୍ୟୁ କରିବା କାରଣରୁ ଆମ ଲୋକମାନେ ସେଠି ହସ୍ତକ୍ଷେପ କଲେନି, ଆଇନକୁ ହାତକୁ ନେଲେନି, ଫଟୋ ଉଠାଇଲେ ଏବଂ ସେମାନେ ଯାହା ଯାହା କରିବା କଥା ଆମକୁ ଇନଫର୍ମେସନ୍ ଦେଲେ।
आउ पूर्वरु मते जे देखिबा जे आपनको ऊपर मते बीजेडी आरोप करथिला जे आपनको कर्मी आमे कहउछो त इन्क्वायरी करा जाउ इन्क्वायरी करा टंका टंका इन्वेस्टिगेशन हो जे बीजेपी इन्वॉल्व थियो बीजेपी विषय रे आपन चर्चा करियो आमे त इन्वेस्टिगेशन आमे कहउछु पत्रकार सहित बीजेडी रो पैसा डी धरा आइछ तुम्हें जेकोसी टाँग पठे कि रिजर्व बैंक टाँग को आम धरव से स्वीकार करजुनी।